ଆଜିର ଭିଡିଓରେ ମୁଁ ଏମିତି ଜଣେ ୟୁଟ୍ୟୁବରଙ୍କର ଭିଡିଓ ତୁମମାନଙ୍କୁ ଦେଖେଇବି, ଯାହାକୁ ଦେଖି ସାରିବା ପରେ ତୁମେ ନିଜେ ଡିସାଇଡ୍ କରିବ ଆଜି ପର୍ଯ୍ୟନ୍ତ ୟୁଟ୍ୟୁବରେ ତୁମେ ଯାହା ସବୁ ଦେଖୁଥିଲ ବା ୟୁଟ୍ୟୁବ ବିଷୟରେ ଜାଣୁଥିଲ, ୟୁଟ୍ୟୁବର ଗ୍ରୋଥ ବିଷୟରେ, ତାହା କେତେ ଦୂର ସତ ଆଉ କେତେ ଦୂର ମିଛ। ତେବେ ଚାଲ ଷ୍ଟାର୍ଟ କରିବା। ଇଏ ହଉଛନ୍ତି ସେହି ୟୁଟ୍ୟୁବର, ଆଉ ସେ 6 ଘଣ୍ଟା ପୂର୍ବରୁ ଗୋଟେ ଭିଡିଓ ଅପଲୋଡ କରିଥିଲା। ଆଉ ସେ ଭିଡିଓରେ ଭ୍ୟୁ କେତେ ଅଛି ନିଜେ ଦେଖ। 1,99,000 ପାଖାପାଖି 2 ଲକ୍ଷ ଭ୍ୟୁ ଆସିଛି। ତେବେ ସେ ନିଜ ଭିଡିଓରେ କଣ ସବୁ ୟୁଜ କରିଛନ୍ତି, ମୋ କହିବାର କଥା ହେଲା ଟାଇଟେଲ, ଟ୍ୟାଗ ଆଉ ଡେସ୍କ୍ରିପସନ। ଚାଲ ଦେଖିବା। ଏହା ଦେଖିଲା ପରେ ଆପଣ ଭାବି ବି ପାରିବେନି। ମୁଁ ଆପଣଙ୍କୁ ଦେଖଉଛି। ପ୍ରଥମେ ଦେଖିବା ତାଙ୍କ ଭିଡିଓ ଟ୍ୟାଗ। ଇଏ ହଉଛି ତାଙ୍କ ଭିଡିଓ ଟ୍ୟାଗ। ତେବେ ସେ କଣ ଟ୍ୟାଗ ୟୁଜ କରିଛନ୍ତି ତୁମେ ନିଜେ ଦେଖ। ବର୍ତ୍ତମାନ ମୁଁ ଏଠି କ୍ଲିକ୍ କଲି, ଆଉ ଦେଖ ସେ କଣ ଟ୍ୟାଗ ୟୁଜ କରିଛନ୍ତି। ଦେୟାର ଆର୍ ନୋ ଭିଡିଓ ଟ୍ୟାଗ୍ସ, ମାନେ ତାଙ୍କ ଭିଡିଓରେ କିଛି ଟ୍ୟାଗ ହିଁ ନାହିଁ। ଏହାପରେ ମୁଁ ଆହୁରି ବି ଦେଖଉଛି, ଦେଖ ଡେସ୍କ୍ରିପସନରେ ସେ କଣ ୟୁଜ କରିଛନ୍ତି। ତାଙ୍କ ଡେସ୍କ୍ରିପସନରେ କିଛି ହିଁ ନାହିଁ। ସେ ତାଙ୍କ ଡେସ୍କ୍ରିପସନରେ କିଛି ବି ୟୁଜ କରିନାହାନ୍ତି, ଫିର ବି ଭିଡିଓରେ ଏତେ ସାରା ଭ୍ୟୁ। ତେବେ ଏହି ଭିଡିଓରେ ଏତେ ସାରା ଭ୍ୟୁ ଆସିବାର କାରଣ କଣ? ଯୋଉମାନେ ଜାଣିଛ କମେଣ୍ଟ ବକ୍ସରେ କମେଣ୍ଟ କର, ଦେଖିବା କେତେ ଜଣ ଲୋକ ସଠିକ କହିପାରୁଛନ୍ତି।